ହ୍ୟାଲୋ। ହ୍ୟାଲୋ। କହୁଛ? ହଁ। କଣ କରୁଛ? କିଏ କହୁଛନ୍ତି କହିଲେ? ମୁଁ ବା ସିଏ କହୁଥିଲି। ଭଏସ ଟା ଶୁଣିଲା ଶୁଣିଲା ଲାଗୁଛି, କିଏ କହିଲା? ମୁଁ ଯୋଉ ତମର ସିଏ କହୁଥିଲି ବା। ସିଏ, ହଁ ସିଏ, କୁହ। ସିଏ କହୁନ। ଆଉ କଣ କରୁଛ? ଆରେ ସିଏ ଏଇଠି ବସିଛନ୍ତି ଆଉ। ଆଉ ସିଏ ଭଲ ଅଛ? ହ୍ୟାଲୋ। ର ଝିଅ ଚାରିଯିବ। ହ୍ୟାଲୋ। ଝିଅକୁ କହୁନ, ସିଏ ସାଙ୍ଗେ କଥା ହଉଛି, କଣ ଡିଷ୍ଟର୍ବ କରୁଛି? ଆଉ କଣ ବସିଛ? ହଁ। ଆଉ ତମ କଥା ଭାବୁଥିଲି। ସତ ନା କଣ? ହୁଁ। ଓହୋ, ମୁଁ ସେଇଥିପାଇଁ ବୋଧେ ଫୋନ ଆଟ୍ରାକ୍ସନ ହେଲା। ହୁଁ, ଆଉ ସିଏ ତମ ନାଁ କଣ? ଆଁ। ତମେ ପରା ତମର ସିଏ, ଆଉ ନା କଣ ପଚାରୁଛ? ସିଏ ଯଦି ତମେ ତମ ନାଁ ଟା କହିଲେ ମୁଁ ଟିକେ ବିଶେଷ ଉପକୃତ ହୁଅନ୍ତି। ନା ପରା ସିଏ, ମୁଁ ପରା ସିଏ। ଓହୋ, ତାହେଲେ ତମେ ସିଏ। ମୁଁ ଯାହାକୁ ଭାବୁଛି ତମେ ଯିଏ, ତମେ ଆକ୍ଚୁଆଲି ସିଏ ନୁହଁ, ତମେ ହଉଛ ସିଏ ଯିଏ। ମୁଁ ଯାହାକୁ ଭାବୁନାହିଁ ସିଏ, ତମେ ହଉଛ ସିଏ। ଯାହା ଅକ୍ଷର ବର୍ଣ୍ଣନ କରିବ। ଓହୋ, ଆଚ୍ଛା, ତାହେଲେ ମୁଁ ବୁଝିଲି, ତମେ ହଉଛ ସିଏ। ମୁଁ ଯା ଯାହାକୁ ସିଏ ଭାବୁଛି, ତମେ ସିଏ ନୁହଁ, ତମେ ହଉଛ ସିଏ। ସିଏ ହଉଛି ସିଏ, ଯିଏ ହଉଛି ତମେ ନାଇଁ। ହଁ। ତମେ ଏବେ ଅଛ କୋଉଠି? ଆରେ। ଘରେ ଅଛଟି? ହୁଁ। ତମେ ମାର୍କେଟ ଫାର୍କେଟ ଯିବ ନାଇଁ କି? ହଁ, ଯିବା। କେତେବେଳେ ଯିବ? କିଏ କହୁଛ କହିଲ? ଉଁ। କେତେବେଳେ ଯିବ? ବାଟରେ ଦେଖା ହବ କି? ହଁ, ଟିକେ ଦେଖା ହଁ। ଉଁ, କଣ ରଖିଛ? ଏ କହୁନା କେତେବେଳେ ଯିବ? ଯିବି, ଆଉ ଟିକେ ଏବେ ଯିବି। ଏବେ ମାନେ ଆଉ 10 ମିନିଟ ପରେ ଯିବି ଆଉ। ସତରେ ଯିବ ନା କଣ? ହୁଁ। ଆଉ ତମେ ସତରେ ଗଲେ ତାହେଲେ ମୋ ପାଇଁ ଗୋଟେ ଜିନିଷ ଆଣିଦବ। ହୁଁ। ସତରେ ଆଣିଦବ ନା? ହଁ, ଆଉ କଣ ମିଛରେ? ତମେ ଟିକେ ଘର ଟିକେ ଆସିବ, ପଇସା ନେଇଯିବ, ଆଣିଦବ। ଇଲେ, ତମେ କିଏ କହୁଛ ଏପର୍ଯ୍ୟନ୍ତ ମୁଁ ଜାଣିଲେଣି ନା? ମୁଁ ପରା ସିଏ କହୁଛି, ତମେ କହିଲ ସିଏ ସିଏ ସିଏ, ତମର ସିଏ। ଆରେ, ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ ତମେ କିଏ। ଆଁ। ଆଁ? ତମେ କିଏ କହୁଛ, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ତମ ପାଖରେ କିଏ ଅଛନ୍ତି? ପାଖରେ କିଏ, ଏଇ ସାଙ୍ଗଟେ ମୋର ଆସିଛି ତ। ଓହୋ। ମୁଁ ଅଛି। ବା ତମକୁ ଚିହ୍ନିଛି। ମତେ ଚିହ୍ନିଛ? ହଁ। ଗୁଗୁଲ ସର୍ଚ୍ଚ କରିଥିଲ ବୋଧେ? ହଁ। ଗୁଗୁଲ ରେ ମୋ ଫଟୋ ଆସିଲା? ନାଇଁ, ୟୁଟ୍ୟୁବ ରୁ ଆସିଲା। ଓହୋ, ୟୁଟ୍ୟୁବ ରୁ ଆସିଲା। ମୁଁ ୟୁଟ୍ୟୁବ ରେ ତ ମୋ ଫଟୋ ନାହିଁ। ହଁ, ଅଛି। ହଉ ଛାଡ, ସେତିକି ମଜାକ ଥାଉ, ଏବେ କୁହ କିଏ କହୁଛ? ଏପର୍ଯ୍ୟନ୍ତ ବି ଜାଣିପାରିଲନି ନା? ନା ବା, ଜାଣିପାରୁନି। ମୁଁ ବା ତମ ଯୋଉ ଅଡୋଶୀ ପଡୋଶୀ କହୁଛି। ହେଇଲୋ, ମତେ ଭୁଆଁ ବୁଲାଅ ନେଇ କହିଦଉଛି ହେଲା। ତମ ନାଁ ସ୍ଵାତି ଟି? ହୁଁ। ଆଉ ମୁଁ ବା ସେଇ ସ୍ଵାତିଙ୍କି ଖୋଜୁଥିଲି। ହଉ, କଣ କାମ ଅଛି କହିଲ, କାମ ଉପରକୁ ଆସ। ଟପିକ ଉପରକୁ ଆସ। ହୁଁ, ମୁଁ ଜାଗା ମୁଣ୍ଡକୁ ଆସ। ହଉ, ଛକକୁ ଆସ। କାଇଁ, ଛକରେ କଣ ରଖିଛ ମୋ ପାଇଁ? ହଁ, ତମେ ସିଧା ଯୋଉ ବାଉଁଶ ବୁଦା ପାଖକୁ ଆସ। କଣ ହବ କି? ଆଁ? ଆ ଶୁଣ। ହଁ। ଦେଖା ଆଉ କଣ ହବ? ଧନ କହୁନ। ଏକ ନମ୍ବର ଅଛନ୍ତି, ଶୁଣ ବା। ଧନ ଭାଉଜ ଭାଇ ନାହାନ୍ତି ତ? ହଁ, ନାଇଁ। ଆସୁନ ଦେଖା କରିବ। ସେ ସତରେ ମାର୍କେଟ ଗଲେ ଆସ ଟିକେ ପଇସା ନେଇଯିବ, ମୋ ପାଇଁ ଗୋଟେ ଜିନିଷ ଆଣିଦବ, ଏମରଜେନ୍ସି ଅଛି, ଭାଇ ନାହାନ୍ତି, ଭାଇ ଆସିଲେ ଆସିକି ଡେରି ହବ। ମୋ ଭାଇ ଆସିବାକୁ ଡେରି ହବ, ତାହେଲେ ହଉ ତମ ଛୁଆର ଦାୟିତ୍ୱ ଟା ମୁଁ ନେଇଛି। ଯେତେବେଳେ କହିବ ଯଦି ତା ପାଇଁ କଣ ମେମି ପ୍ୟାଣ୍ଟ ସହିତ ହଗିସ୍ ଗୋଟେ ଫ୍ରିରେ ଆଣିବି ହେଲା। ଇଏ ସେ 2 ସପ୍ତାହ ହେଇଯିବ ଆଇଲା ଆସିକି, ତମେ ଟିକେ ଆସ ଘରଠିକି। ହଁ, ସେ ପର୍ଯ୍ୟନ୍ତ ଟିକେ ଆଡଜଷ୍ଟ କର ଆଉ। କଣ କହୁଛ? ହୁଁ। କଣ ହୁଁ ମାରୁଛ ଯେ? ତମେ ଏମିତି କାଇଁ ହଉଛ କହିଲ? ବଜାତି ମାଇକିନା ଦେବି ଏବେ। ନନସେନ୍ସ। ହ୍ୟାଲୋ। ହୁଁ। ଆସୁନ ଘର ଠିକି। କିଲୋ ନେ କର। ତୁ କରୁନୁ। ତୁ ଆରେଞ୍ଜ କର, ଯୋଉ ସାଇଜ ବଢା ଫ୍ରଣ୍ଟ ରୁ ନେଇକି। କଣ? ଘର ଟିକେ, ଘର ଟା ଦେଖିଥିଲେ ତ ଯିବି। ତମେ ଗୋଟେ କାମ କର, ତମ ଘରଠୁ ସିଧା ବାହାର। ହଁ। ସିଧା ବାହାରିକି ଏଇଟା କୋଉ ପଟ ପଡିବ, ମୁଁ କଣ ଠିକ ସେ ଜାଣିବି? ନିଜ ଘର ବି ନିଜେ ଜାଣିନ, ମାନେ ଏତେ କାହିଁକି ମତେ ଭଲ ପାଉଛ କହିଲ? ପାଗଳ। ଅତି ଗୋଟେ ଦୁଷ୍ଟ।